ସକାଳୁ ସକାଳୁ ମୁଁ ଫେରୁଥିଲି ଡ୍ୟୁଟି। ଡ୍ୟୁଟିରୁ ଫେରିଲା ବେଳେ ଏଠି ବହୁତ ଲୋକ ଗ୍ୟାଦରିଂ ହେଇଥିଲେ। ମୁଁ ଭାବିଲି, ଏଠି କ'ଣ ଗୋଟେ ହେଇଛି ବୋଧେ କାହାର। ଆଉ ତ ଆସି ପହଞ୍ଚି ଜାଗା ଉପରେ ଦେଖେ ତ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଏଠି କଳା କଳା ସବୁ ହୁଏତ ତା ତେଲ ବାହାରିଛି। ଦେଖନ୍ତୁ, ଗାଡ଼ିଟାରେ ଏମିତି ଅବସ୍ଥା ଯେ ଭଗବାନ କରନ୍ତୁ ଡ୍ରାଇଭର ଭାଇଙ୍କର କିଛି ନ ହେଇଥାଉ। ଏମିତି ଅବସ୍ଥାରେ କ'ଣ ପାଇଁ ବେଙ୍ଗଲୁରୁରେ ଏଇସବୁ ସିଚୁଏସନ୍ ବହୁତ ସମୟରେ ଦେଖିବାକୁ ମୁଁ ପାଉଛି। ତ କ'ଣ ହେଇଛି କେଜାଣି, ମୁଁ ବି ଜାଣିନି। ତ ହୁଏତ ଆକ୍ସିଡେଣ୍ଟ। ତାପରେ ପଛକୁ ଟିକେ ମୁଁ ବୁଲିକି ଦେଖେ ତ ଆହୁରି ଗୋଟେ ଗାଡ଼ି ଛିଡ଼ା ହେଇଛି। ମୁଁ ଭାବିଲି, ଏତେ ବଡ଼ ବଡ଼ ଗାଡ଼ି, ଗାଡ଼ିଟାକୁ ଦେଖନ୍ତୁ। ତ ପଛରେ ଏଠି ଗୋଟେ ଗାଡ଼ି, ତାର ବି ଅବସ୍ଥା ନାହିଁ। ତ ଯାହା ବି ହଉ, ତ ଗାଡ଼ିରେ ଏମିତି ଡ୍ରାଇଭର ଭାଇର କ'ଣ ହେଇଛି କ'ଣ ନାହିଁ, ଭଗବାନ କରନ୍ତୁ ତାଙ୍କ ଫ୍ୟାମିଲି କେମିତି କ'ଣ ରହିବେ, ଭଲରେ ରଖନ୍ତୁ। ତ ଏଠି ଟ୍ରାଫିକ୍ ଏଇଭଳିଆ। ତ ଆଜି ଯାହା ବି ହେଲେ କମ୍ ଟିକେ ଅଛି, ତ ସବୁଦିନ ତ ଆହୁରି। ତ ରୁମ୍ ପାଖରେ ମୁଁ ଭାବିଲି ଗାଈଟା ଆସୁଛି, ତାପରେ ଟିକେ ହାତ ମାରିବି। ଆଉ ଗାଈ ଉପରେ ପ୍ରାୟ ହାତ ମାରେ। ତ ଦେଖିଲା ବେଳକୁ ଷଣ୍ଡ। ଆପଣଙ୍କ ସହିତ ଏମିତି କେବେ ହେଇଛି କି, ଗାଈ କି ଷଣ୍ଡ ଭାବିଛନ୍ତି କି ଷଣ୍ଡକୁ ଗାଈ ଭାବିଛନ୍ତି? ତ ଯାହା ବି ହଉ, ଛାଡ଼। ତ ମୁଁ ଆସି ରୁମ୍ ପହଞ୍ଚିଲା ପରେ ଏମିତି ମୋତେ ଗୋଟେ ପାର୍ସଲ ହେଇଥିଲା। ମୋତେ ଫୋନ୍ ଆସିଥିଲା ସପ୍ସିରୁ। ତ ସପ୍ସିରେ ଏବେ ବିଗ୍ ବିଲିୟନ ଡେ ଅଲରେଡି ଚାଲୁ ହେଇଗଲାଣି। ତ ମୁଁ ଏଇ ତିନିଟା ଡଲା ମଗେଇଥିଲି 1989ରେ। ତ କେମିତି କ'ଣ ହେଇଛି କହିବେ। ମୁଁ ଏଇଟା ଭାବିଥିଲି ପରିବା ଫରିବା ରଖିବି, ଫ୍ରୁଟ୍ ରଖିବି। ତ ମୁଁ କହିଲି, ଉପରଟାର କସ୍ମେଟିକ୍ ରଖିବି, ମଝିଟାର ଫ୍ରୁଟ୍, ତଳଟାର ପରିବା। ତ କେମିତି ଲାଗୁଛି ତିନିଟା ଡଲା, ମୋତେ କହିବେ। ତ ବହୁତ ଷ୍ଟ୍ରଙ୍ଗ ଥିଲା କିନ୍ତୁ, କ୍ୱାଲିଟି ଏକ ନମ୍ବର।